ଗାଁରୁ ସହର ଚହଳ ପଡ଼ିଛି, ଆଗକୁ ରାକ୍ଷୀ ପୁନେଇ ଆସୁଛି। ଗାଁରୁ ସହର ଚହଳ ପଡ଼ିଛି, ଆଗକୁ ରାକ୍ଷୀ ପୁନେଇ ଆସୁଛି। ଭଉଣୀମାନେ କେତେ ଯେ ସରାଗ, ରାକ୍ଷୀ ପାଇଁ ସଭିଏଁ ହୁଅନ୍ତି ସଜବାଜ। ଭଉଣୀମାନେ କେତେ ଯେ ସରାଗ, ରାକ୍ଷୀ ପାଇଁ ସଭିଏଁ ହୁଅନ୍ତି ସଜବାଜ। ମାମୁନି ଭଉଣୀ ଭାରି ଖୁସି ଅଛି, ଗୋଟି ଗୋଟି କରି ଦିନ ଗଣୁଛି। ମାମୁନି ଭଉଣୀ ଭାରି ଖୁସି ଅଛି, ଗୋଟି ଗୋଟି କରି ଦିନ ଗଣୁଛି। ରଙ୍ଗ ବେରଙ୍ଗର ରାକ୍ଷୀ କିଣିଛି ବଜାର ସାରା ବୁଲି। ମାମୁନିର ମନ ଭାରି ଉଚ୍ଛନ୍ନ, ଭାଇ ହାତେ ରାକ୍ଷୀ ବାନ୍ଧିବ ବୋଲି, ଭାଇ ହାତେ ରାକ୍ଷୀ ବାନ୍ଧିବ ବୋଲି। ବୟସ ସିନା ତା 6 ଅବା 7, ବୁଦ୍ଧିରେ ନୁହେଁ କେଶରୀ। ବୟସ ସିନା ତା 6 ଅବା 7, ବୁଦ୍ଧିରେ ନୁହେଁ କେଶରୀ। ମୁହଁଟି ଯେ ତାର ହସମୁଣା, ସ୍ନେହ ତା ଅସୁମାରୀ, ସ୍ନେହ ତା ଅସୁମାରୀ। ଘରେ ନାହିଁ ଭାଇ ତାର, ଅଛି ସେ ବହୁତ ଦୂର। ଘରେ ନାହିଁ ଭାଇ ତାର, ଅଛି ସେ ବହୁତ ଦୂର। କଥା ଦେଇଛି ରାକ୍ଷୀ ପୁନେଇକୁ ନିଶ୍ଚୟ ଆସିବ ଏଥର। କଥା ଦେଇଛି ରାକ୍ଷୀ ପୁନେଇକୁ ନିଶ୍ଚୟ ଆସିବ ଏଥର। ଭାଇ ଭଉଣୀର ସମ୍ପର୍କଟା ସତେ ସବୁଠୁ ନିଆରା ଭାରି। ଭାଇ ଭଉଣୀର ସମ୍ପର୍କଟା ସତେ ସବୁଠୁ ନିଆରା ଭାରି। ଯୋଉ ଭାଇ ପାଖେ ଭଉଣୀଟେ ଥାଏ, ସେ ସହଜେ ଯାଏନି ହାରି, ସେ ସହଜେ ଯାଏନି ହାରି। ଭାଇ ଭଉଣୀ ସାଙ୍ଗସାଥୀ ମିତ୍ର ପରି, ଭାଇ ଭଉଣୀ ସାଙ୍ଗସାଥୀ ମିତ୍ର ପରି। ଭଉଣୀର ସ୍ନେହର ପବିତ୍ର ଏ ଡୋରି, ଭାଇ ପାରିବ କିପରି ଭୁଲି, ଭାଇ ପାରିବ କିପରି ଭୁଲି। ଭାଇ ଭଉଣୀର ସ୍ନେହର ବନ୍ଧନ ହସିବରେ ଖିଲି ଖିଲି, ଭାଇ ଭଉଣୀର ସ୍ନେହର ବନ୍ଧନ ହସିବରେ ଖିଲି ଖିଲି। ମାମୁନିର ମନ ଭାରି ଯେ ଉଚ୍ଛନ୍ନ, ଭାଇ ହାତେ ରାକ୍ଷୀ ବାନ୍ଧିବ ବୋଲି, ଭାଇ ହାତେ ରାକ୍ଷୀ ବାନ୍ଧିବ ବୋଲି, ଭାଇ ହାତେ ରାକ୍ଷୀ ବାନ୍ଧିବ ବୋଲି।